ଜାଣିଛ ସାଙ୍ଗ ମାନେ, ମୁଁ ନା ଭାରି ସଂସ୍କାରୀ, ଭାରି ସଂସ୍କାରୀ ତ ଜାଣିଛ, ଆମ ଘରେ ବି କୁହନ୍ତି ମୁଁ କାଳେ ଭାରି ସଂସ୍କାରୀ। ମୁଁ କାହାକୁ କିଛି କହେନି, ଆମ ଘରକୁ ଆସିକି ସିଏ ଯାହା ବି ନେଇ ବି ଯିବେ ତଥାପି କିଛି କହେନି, ମୋତେ କିଏ ମାରିକି ବି ପଳେଇବ ତଥାପି କିଛି କୁହେନି, ଭାରି ସଂସ୍କାରୀ। ସଂସ୍କାରଟା ମୋର ପିଲାବେଳୁ ରକ୍ତରେ ତ ସଂସ୍କାର, ଆଉ ଭାରି ସଂସ୍କାରୀ। ଆଲୋ ଝିଅ, ତୁ ବୋଉ ଘରେ ନାହିଁ କିଲୋ? ଆମର ଟିକେ ଲୁଣ ସରିଯାଇଛି ତ ସେଥିପାଇଁ ମୁଁ ଆସିଥିଲି। ଆଉ ଯଦି ଲୁଣ ଥିବ ମୋତେ ଟିକେ ଦିଅନ୍ତୁନି। ସଂସ୍କାରୀ ବୋଲି ତତେ କିଛି କହୁନି, ଆଉ ଯେଇଥାନ୍ତା, ଆଉ ଯେଇଥାନ୍ତା ତତେ ପଶିବାକୁ ଦେଇନଥାନ୍ତା। ଆଲୋ ମାଲୋ, ଏ ଝିଅ କ'ଣ ହଉଛି? ଟିକେ ଲୁଣ ମାଗିଦେଲି ବୋଲି ଏମିତି ହଉଛି? ଏଥିରେ କହୁଛି କ'ଣ ନା ମୁଁ ଭାରି ସଂସ୍କାରୀ? ଆଉ କ'ଣ ମୁଁ ତଣ୍ଟିରେ ହାତ ଦେଇକି ନେଇକି ବାହାରେ ଛାଡ଼ିଥିଲେ ତାହେଲେ ଆକୁ ସଂସ୍କାରୀ କହିଥାନ୍ତେ? ଭାରି ସଂସ୍କାରୀ ନା। ଆଲୋ ଆଲୋ, ମୁଁ ଯାଏ ଏଠୁ, ମୋର ଲୁଣ ଦରକାର ନାହିଁ, ଆଉ ଦିନେ ମୁଁ ଏ ଦୁଆର ମୁହଁ ମାଡ଼ିବିନି। ଛି, ଏମିତି ଝିଅ ଯାହା ଘରକୁ ଯିବ ତା ଘର ଭାଙ୍ଗିକି ଛାରଖାର କରିଦେବ, ଏମିତି ଝିଅ ମୁଁ ଜୀବନରେ ଦେଖିନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ଯାଏ ଭାରି।